ନୂଆପଡ଼ା ଜିଲ୍ଲା ସିନାପାଲି ଉଚ୍ଚ ବିଦ୍ୟାଳୟଠାରେ ଶକ୍ତି ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜାତୀୟ ପଦଯାତ୍ରା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଅନୁଷ୍ଠିତ ସଭାରେ ଲଳିତ ସୁନାରୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ସିନାପାଲି ବିଡ଼ିଓ ସଦାଶିବ ନାୟକ ଯୋଗଦେଇ ଯୁବଶକ୍ତି ଦ୍ୱାରା ନୂତନ ଭାରତ ଗଠନ ପରିକଳ୍ପନା କରିହେବ ବୋଲି ମତବ୍ୟକ୍ତ କରିଛନ୍ତି। ସେହିପରି ମୁଖ୍ୟ ବକ୍ତା ରୂପେ ତୁଳସୀ ରାମ ମେହର, ସମ୍ମାନିତ ଅତିଥି ରୂପେ ବିଇଓ ଚୈତନ୍ୟ ହୋତା, ସ୍କୁଲ ପରିଚାଳନା ସଦସ୍ୟ କିଶୋର ଚନ୍ଦ୍ର କୁମାର ଯୋଗ ଦେଇଥିବା ବେଳେ ମନୋରଞ୍ଜନ ମେହର ଧନ୍ୟବାଦ ଦେଇଥିବା ବେଳେ ଗୌତମ ମେହର ପୁରସ୍କାର ବିତରଣ କରିଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ସମୟ ଲାଇଭ।